ହ୍ୟାଲୋ ଏଭ୍ରିୱାନ୍, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଗୁଡ଼ି କିଭଳି ତିଆରି କରାଯାଏ ଓ କେଉଁଠି ଆସେ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ଆର ଖଣି କେଉଁଠି ଅଛି ଦେଖିବା ପାଇଁ। ଏବେ ମୁଁ ପହଞ୍ଚି ଯାଇଛି ସେଇ ଖଣି ପାଖରେ। ଆପଣମାନେ ଦେଖିପାରୁଥିବେ ଜାଗାଟି କିଭଳି ଭୟଙ୍କର ଦେଖାଯାଉଛି। ମୁଁ ଛିଡ଼ା ହେଇଥିବା ଜାଗାଠାରୁ ପ୍ରାୟ 60ରୁ 70 ଫୁଟ ତଳକୁ ଖୋଳା ଯାଇଛି। ମୁଁ ଖଣି ଭିତରକୁ ଯାଉଛି, ପାଖରୁ ଆପଣମାନଙ୍କୁ ଦେଖେଇବି କେଉଁଥିରେ କ'ଣ କରାଯାଏ। ପ୍ରଥମେ ଏଇ ମସିନଟାରେ ପାହାଡ଼କୁ ଡ୍ରିଲ୍ କରାଯାଏ, ପରେ ଏଇ ଜାଗାରେ ବାରୁଦ ପୁରାଇ ଫୁଟା ଯାଇଥାଏ। ମୁଁ ଭାଇମାନଙ୍କୁ ପଚାରିଲି, କେତେଟା ପାଇପ ଭିତରକୁ ଯାଇଥାଏ? ସେମାନେ କହୁଛନ୍ତି, ସେମିତି କିଛି ନୁହେଁ, ଜାଗା ଦେଖିକି କେଉଁଠି କେତେଟା ପାଇପ ଯାଇଥାଏ। ଏବେ ଯେଉଁଠି ସେମାନେ ଖୋଳୁଛନ୍ତି, ଏଠି ପ୍ରାୟ ସାତଟା ପାଇପ ଭିତରକୁ ଯିବ। ବ୍ଲାଷ୍ଟ ହେଲା ପରେ ବଡ଼ ପଥରକୁ ହିଟାଚି ସାହାଯ୍ୟରେ ଏକାଠି କରାଯାଏ। ଏଇ ପଥରଟି ଏତେ ବଡ଼ ଯେ ହିଟାଚି ବି ଭାରସାମ୍ୟ ହରାଇ ଦେଉଛି। ବଡ଼ ବଡ଼ ପଥର ଏକାଠି ହେଇସାରିଲା ପରେ ଏଇ ହିଟାଚିରେ ଛୋଟ ଛୋଟ ଖଣ୍ଡ କରନ୍ତି, ଯାହାଦ୍ୱାରା କି ଗୁଡ଼ି ବନେଇଲା ବେଳେ ସହଜ ହେବ। ଶେଷରେ ଅନ୍ୟ ଏକ ହିଟାଚିରେ ହାଇବାକୁ ଲୋଡ୍ ହୁଏ। ହାଇବାଟି ସମ୍ପୂର୍ଣ୍ଣ ଭାବରେ ଲୋଡ୍ ହେବା ପାଇଁ ଏରାଉଣ୍ଡ 12ରୁ 14 ବକେଟ୍ ପଡ଼େ। ଫୁଲ୍ ଲୋଡ୍ ହେଇସାରିବା ପରେ ସିଗ୍ନାଲ ହିସାବରେ ସାଇରନ୍ଟି ବାଜେ। ସାଇରନ୍ଟି ବାଜିବା ମାତ୍ରେ ହାଇବା ପାହାଡ଼ ରାସ୍ତା ଦେଇ କ୍ରସରକୁ ଯାଏ। ୱାନ୍ସ କ୍ରସରରେ ପହଞ୍ଚିବା ପରେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ବକେଟ୍ ଯେଉଁଥିରେ ପଥର ଅନଲୋଡ୍ ହୁଏ। ଏଇ ବକେଟ୍ଟି ଏତେ ବଡ଼ ଯେ ମୋତେ ଲାଗୁଛି ଦୁଇରୁ ତିନି ଗାଡ଼ି ପଥର ଏଥିରେ ରହିଯିବ। ପଥର ଅନଲୋଡ୍ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି ପଥର କେମିତି ଯାଏ ଓ କେମିତି ଗୁଡ଼ି ପ୍ରସ୍ତୁତ ହୁଏ। ପ୍ରକୃତରେ ମୁଁ ସିନା ରେକର୍ଡ଼ିଂ କରୁଛି, କିନ୍ତୁ ଏଇ ଜାଗାଟା ଏତେ ଭୟଙ୍କର, ଆପଣ ନିଜେ ଦେଖିପାରୁଥିବେ। ଏଠୁ ପଥର ଖସୁ ଖସୁ ପୁରା ଚୁନା। ହାଇବାର ତ ପଥର ସହିତ ମାଟି ବି ଆସିଥାଏ। ଏବେ ଦେଖିବା କୋଉ ଭଳି ଅଲଗା ଅଲଗା ହୁଏ। ଦେଖନ୍ତୁ, ପ୍ରଥମେ ମାଟି ସେପାରେଟ୍ ହୋଇଯାଏ। ପଥର ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇ ରିବନ୍ ସାହାଯ୍ୟରେ ଯାଇଥାଏ। ଯେଉଁ ମେସିନ୍ ପାଇଁ ଯେଉଁଟା, ସବୁଠି ଫିଲ୍ଟର ଲାଗିଛି। ସବୁ ଛାଣି ହେଇ ହେଇଯାଏ। ସାଇଜ୍ ଅନୁସାରେ ମସିନରେ ସେପାରେଟ୍ ହୋଇଯାଏ। ଏଇ ପଥରରୁ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ଗୁଡ଼ି ତିଆରି ହୁଏ, ଯେମିତିକି ରାସ୍ତା ପକାଇବା ପାଇଁ ଅଲଗା, ଛାତ ପକାଇବା ପାଇଁ ଅଲଗା। ତ ଏ ଥିଲା ଗୁଡ଼ି ପ୍ରସ୍ତୁତର ପ୍ରଣାଳୀ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବ୍ଲଗ୍ଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ।